ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ନେତା ଆସୁଛନ୍ତି ନବୀନ ନିବାସରେ ଟିକେଟ୍ ଲବି ଜୋରଦାର କରୁଛନ୍ତି। ଏହାରି ଭିତରେ ମଧ୍ୟ ଯାଜପୁର ସାଂସଦ ରୀତା ତରାଇ ଆସିଛନ୍ତି ନବୀନ ନିବାସରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଜୋରଦାର ଲବି ଆରମ୍ଭ ହେଲାଣି, ଆପଣ ଟିକେଟ୍ ଲବିରେ ରେସ୍ରେ କେତେ ଅଛନ୍ତି ଆଗରେ? ନାଇଁ, ମୁଁ ରେସ୍ରେ ତ ସମ୍ପୂର୍ଣ୍ଣ ଭାବେ ଅଛି। କିଛି ସିଗ୍ନାଲ୍ ମିଳିଲାଣି ଆପଣ? ନାଇଁ, ସିଗ୍ନାଲ୍ ଏପର୍ଯ୍ୟନ୍ତ ତ କିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ହେଉଛି ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ, ଏପର୍ଯ୍ୟନ୍ତ କିଛି ତ ସେ ଯେଉଁ ମାନେ ଟିକେଟ୍ ତ ଡିକ୍ଲାର ହେଇନି। ଟିକେଟ୍ ଡିକ୍ଲାର ହେବା ନ ପର୍ଯ୍ୟନ୍ତ ଯାହା ଆମର ମାନ୍ୟବର ଯେଉଁ ସୁପ୍ରିମ୍ ନିଷ୍ପତ୍ତି ନେବେ ଆମେ ତାକୁ ଭେଟିଲେଣି। କିଛି ଆଲୋଚନା କଲେଣି ଦଳର ସୁପ୍ରିମ୍ଙ୍କ ସହିତ? ନାଇଁ, ଆଲୋଚନା ତ ହେଉଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ କିଛି ସିଗ୍ନାଲ ଦେଇନି। ଏହାରି ଭିତରେ ଏକ ଚର୍ଚ୍ଚା ହେଉଛି ଯେ ଯାଜପୁରରେ ବିଜୁ ଜନତା ଦଳ ଏକ ନୂଆ ମୁହଁ ଅର୍ଥାତ୍ ନୂଆ ମହିଳାଙ୍କୁ ମଧ୍ୟ ସୁଯୋଗ ଦେବ ନିର୍ବାଚନ। ନାଇଁ, ଚର୍ଚ୍ଚା ତ ହେଉଛି, ଏଇଟା ଆପଣ ବର୍ତ୍ତମାନର ସମୟଟା ହେଉଛି ଚର୍ଚ୍ଚାର ସମୟ, ଆମେ ଆପଣମାନଙ୍କଠୁ ବି ଶୁଣୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ମାନ୍ୟବର ସଭାପତିଙ୍କ ଠାରୁ କିଛି, ଯେହେତୁ ତାଙ୍କ ପାଖରୁ ଯେହେତୁ ଯେପର୍ଯ୍ୟନ୍ତ କିଛି ବାହାରିନି ସେପର୍ଯ୍ୟନ୍ତ କିଛି କହିହେବ। କିନ୍ତୁ ଖୁବ୍ କମ୍ ଦିନ ରହିଲା ତୃତୀୟ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କ, କିଛି କିଛି ସିଗ୍ନାଲ ମିଳିଲାଣି କି ଆପଣ ନା ଆପଣ ପ୍ରସ୍ତୁତ ରୁହନ୍ତୁ ନିର୍ବାଚନ? କଲି ତ ସିଗ୍ନାଲ କିଛି ମିଳିନି, କିନ୍ତୁ ମୁଁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆପଣ ମାନସିକ ସ୍ତରରେ ନିର୍ବାଚନ ଲଢିବା ପାଇଁ ଏକଦମ ପ୍ରସ୍ତୁତ ଅଛନ୍ତି? ଏକଦମ ପ୍ରସ୍ତୁତ ଅଛି। ଯଦି ସେଭଳି ଆପଣ ସୁଯୋଗ ନ ମିଳିଲା, ଯଦି ଟିକେଟ୍ ନ ଦିଆଗଲା, ଅନ୍ୟକୁ କାହାକୁ ସୁଯୋଗ ଦିଆଗଲା, ତାହେଲେ ରୀତା ତରାଇ ମ୍ୟାଡ଼ାମ୍ କ'ଣ କରିବେ? ନା ନା, ମୁଁ ତ ଦଳରେ ଅଛି ନା ଏପର୍ଯ୍ୟନ୍ତ, ସେପଟେ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଡିକ୍ଲାର କରିନାହାନ୍ତି, ଆଉ ସେ ପ୍ରଶ୍ନ ଉଠୁଛି କେଉଁଠୁ? ଦଳ ଜଣେ ଶୃଙ୍ଖଳିତ କର୍ମୀ ହେଇକି ନା, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହେଇକି ରହିଛି। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ, ବିଜୁ ଜନତା ଦଳ ସୁପ୍ରିମୋଙ୍କ ନିଷ୍ପତ୍ତିଙ୍କୁ ଅପେକ୍ଷା, କିନ୍ତୁ ତାଙ୍କର ଆଶା ରହିଛି ଏବଂ ଅନ୍ୟପଟେ ମାନସିକ ସ୍ତରରେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦ୍ୟୁମ୍ନ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।